ପୂର୍ବରୁ ପ୍ରତି ଗ୍ରାମରେ ସନ୍ଧ୍ୟା ହେଲେ ଭାଗବତ ଟୁଙ୍ଗିରେ ଗ୍ରାମବାସୀ ରୁଣ୍ଡୀଭୂତ ହେଉଥିଲେ ଭାଗବତର ସେଇ ଅମୃତା ବାଣୀ ଦୁଇ ପଦ ଶୁଣିବା ପାଇଁ। କିନ୍ତୁ ଆଧୁନିକତାର ଚାକଚକ୍ୟରେ ଭାଗବତ ହଜି ଯାଇଥିଲା। ଏବେ ପୁଣି ଥରେ ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ତତ୍ତ୍ୱାବଧାନରେ କିଛି ଗ୍ରାମରେ ଭାଗବତର ଆସର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାଲିପଶି ଗ୍ରାମରେ ରହିଥିବା ଭାଗବତ କମିଟି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ଉପସଭାପତି ଅଗ୍ନୁଚରଣ ମହାନ୍ତ ଯୋଗଦାନ କରିଥିବା ବେଳେ ମୁଖ୍ୟବକ୍ତା ଭାବେ ଶିକ୍ଷାବିତ ତଥା ପାଲା ଗାୟକ ତୁଳସୀରାମ ମହାନ୍ତ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ ନରହରି ମହାନ୍ତ, ସାମାଜିକ କର୍ମୀ ଭାବଗ୍ରାହୀ ମହାନ୍ତ, ପ୍ରବଚକ ଅଭିମନ୍ୟୁ ମହାନ୍ତ ଯୋଗଦାନ କରି ଭାଗବତକୁ ଶ୍ରବଣ କରିବା ଦ୍ୱାରା କି ଲାଭ ହୁଏ ଏବଂ ସମାଜକୁ କି ବାର୍ତ୍ତା ମିଳିଥାଏ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ ବାଣୀ ଉପସ୍ଥାପନା କରିଥିଲେ। ରାମ ରାଜ୍ୟ କେମିତି ସୁଶାସନ ଚାଲିବାର ଚାଲିଥିଲା, ଅର୍ଥାତ୍ ସେଠି ଭୟ ନଥିଲା, ଭୋକ ନଥିଲା, ଆଉ ସବୁ ଠିକ ଠାକ ଥିଲା। ଜଙ୍ଗଲ ସବୁ ଠିକ ଥିଲା, 33 ଭାଗରୁ ବେଶୀ ଜଙ୍ଗଲ ଥିଲା, ପରିବେଶ ଠିକ ଥିଲା, ଅମ୍ଳଜାନ ଠିକ ମିଳୁଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।